ଆଗକୁ ପୁଅ ଜନ୍ମଦିନଟା ଅଛି କ'ଣ କରିବା ଯାଉଛି ସମସ୍ତଙ୍କୁ ଡାକିଦେବି ଯାଉଛି। ଆରେ ମାଉସୀ ଆସିଲେଣି କି? ମାଉସୀ ନମସ୍କାର ନମସ୍କାର ନମସ୍କାର। ତମ ଆଡ଼େ ତ ହେଲେ ଯାଉଥିଲି ଆଉ କ'ଣ କରିବି ଆଗକୁ ବା 2 ଦିନ ପରେ ପୁଅର ଜନ୍ମଦିନ। ସନ୍ଧ୍ୟା 7:30ଟାରେ ମୋର ଭୋଜି କେକ୍ କଟା ସବୁ ଅଛି। ସମସ୍ତେ ମିଶି ମାସିକି ଆସିବ। ମଉସା ତମ ପୁଅ ବୋହୂ ସମସ୍ତେ ଆସିବ। ରାତି ସମସ୍ତେ ଆସିବ। କିଛି ଖେଳଣା ଫେଳଣା ଆଣିବନି। ତମେ ତ ଜାଣିଛ ମାଉସୀ ଛୋଟ ଛୁଆ ଆଜି ଖେଳଣା ଦେଲେ 2 ଘଣ୍ଟା ପରେ ତାକୁ ଭାଙ୍ଗିକି ଥୋଇଦେବେ। କିଛି ଆଣିବନି ସେମିତି ଆସିବ। ହଁ ଆଉ କ'ଣ କହୁଥିଲି କି ମାଉସୀ ତମ ନାତିର ଜନ୍ମଦିନ ହେଇଥିଲା ମୁଁ ଯାଇଥିଲି 1,500 ଟଙ୍କା ଦେଇଥିଲି। ଆଉ କ'ଣ କହିବି ତମେ ତ ଜାଣିଛ ଶୁଣିବା ଲୋକ ନିଜ ଲୋକ ତମକୁ ଆଉ କ'ଣ କହିବି। ସେଇ ଅନୁସାରେ ଯାହା ଭାବିଛନ୍ତି ଦେବ ନିଜ ଲୋକ ତମେ ତମକୁ ଆଉ କ'ଣ କହିବି ହେଲା। ହଁ ମାଉସୀ ମୁଁ ଯାଉଛି ଅନ୍ୟମାନଙ୍କୁ ବି କହିବାର ଅଛି। ରହିଲି ନମସ୍କାର ନମସ୍କାର।